ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର। ତ ଫ୍ରେଣ୍ଡସ୍, ମୁଁ ଆଜି ଅନବକ୍ସିଂ ଆଉ ରିଭ୍ୟୁ କରିବାକୁ ଯାଉଛି MI2i ପାୱାର ବ୍ୟାଙ୍କର, ଯାହାକୁ ମୁଁ ପରଚେସ୍ କରିସାରିଛି ଫ୍ଲିପକାର୍ଟରୁ। ତ ଫ୍ରେଣ୍ଡସ୍, ମୁଁ ଆଗରୁ ଆକୁ ଖୋଲିସାରିଛି, ମୁଁ ଆକୁ ଆପଣଙ୍କୁ ଅନବକ୍ସିଂ କରିକି ଦେଖାଇବି ଆଉ ରିଭ୍ୟୁ କରିବି ଆଉ ସ୍ପେସିଫିକେସନ୍ କହିବି ଆଉ ଆପଣଙ୍କୁ ଏଇଟା ନେବା ଦରକାର କି ନାହିଁ ତାକୁ ବି କହିବି। ତ ଫ୍ରେଣ୍ଡସ୍, ମୁଁ ଆଗରୁ କହିଦେଉଛି, ମୁଁ ଆକୁ ମାସେ ଖଣ୍ଡେ ହେବ କିଣିସାରିଛି, ମୋତେ ଜଷ୍ଟ ଅନବକ୍ସିଂ ଭିଡ଼ିଓ ବନେଇବାର ଥିଲା। ମୁଁ ମାନେ ମୋ ଚ୍ୟାନେଲ୍ରେ କିଛି ନୂଆ ଟ୍ରାଏ କରିବାକୁ ଚାହୁଁଥିଲି, ତ ମୁଁ ଦେଖୁଛି। ତ ଆପଣ କହିବେନି ଯେ ମୁଁ ପୁରୁଣା ପାୱାର ବ୍ୟାଙ୍କ ରିଭ୍ୟୁ କରୁଛି, ମୁଁ ଆଗରୁ କହିଦେଉଛି, ସତ କହୁଛି, ମାସେ ହେଲାଣି ମୁଁ କିଣିଛି, ମୁଁ ଆର ବାସ୍ ଆପଣଙ୍କୁ ରିଭ୍ୟୁ ଦେଉଛି। ତ ଫ୍ରେଣ୍ଡସ୍, ମୋର ସବୁ ଯେଉଁ ଜିନିଷ ସବୁ ଥିଲା ଆକୁ ସାଇତିକି ରଖିଛି, ସେଥିପାଇଁ ଭଲ ଦେଖାଯାଉଛି। ତ ଆରମ୍ଭ କରିବା। ତ ଆଗରୁ ମୁଁ ବକ୍ସକୁ ଖୋଲିସାରିଛି ଫ୍ଲିପକାର୍ଟର। ଓକେ, ତ ଫ୍ରେଣ୍ଡସ୍, ବକ୍ସ ଖୋଲିବା, ଦେଖିବା କ'ଣ ଅଛି ଆଦିହରେ ପାୱାର ବ୍ୟାଙ୍କ। ତ ଆମର ଫାଷ୍ଟ ରହିଲା ପାୱାର ବ୍ୟାଙ୍କ, ଏଇଟା ପେପର, ତ ଏଇଟା ଆପଣ ରଖିବେ, ଏଇଟାର ୱାରେଣ୍ଟି କାର୍ଡ଼ ଭଳିଆ କାମ ଦେବ, ଯେ ଖରାପ ହେଲା ତ ଆପଣ ଆକୁ ଦେଖାଇ ପାରିବେ। ତ ଦେଖନ୍ତୁ, ଇଏ ମୋତେ କେତେ ଟଙ୍କା ପଡ଼ିଛି ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ ଦେଖନ୍ତୁ ଦେଖନ୍ତୁ, ଟୋଟାଲ 1,499 ର ଟୋଟାଲ ମୋତେ ଦେବାକୁ ପଡ଼ିଛି ଟଙ୍କା। ଓକେ, ତ ଫ୍ରେଣ୍ଡସ୍, ଏଥର ବକ୍ସ ଖୋଲିବା। ତ ଇଏ ରହିଲା ଆମ ପାୱାର ବ୍ୟାଙ୍କ। ଓକେ, ତାକୁ ଖୋଲିବା। ତ ଇଏ ଆମ ବବୁଲ ସିଟ୍ ମିଳିଯାଉଛି ଗୋଟେ, ଯାହାର କାମ ହୁଏ କିଛି ଜିନିଷରେ ମହଙ୍ଗା ଜିନିଷ ଥାଏ ତାକୁ, ତା ଦେହରେ ପବନ ଯେଉଁ ଥାଏ, ଯଦି ମାନନୀୟ ଜିନିଷଟା ପଡ଼ିଗଲା ତ ଏଆର ତାକୁ ପ୍ରୋଟେକ୍ଟ କରେ। ତାକୁ ଛୋଟ ଛୁଆମାନେ ଆକୁ ଏମିତି ଏମିତି ଫୁଟେଇବାକୁ ବହୁତ ମଜା ଲାଗେ, ମୁଁ ବି ଆକୁ ଆଗରୁ ଫୁଟେଇ ସାରିଛି। ଛାଲ ଆକୁ ଛାଡ଼। ଇଏ ରହିଲା ଆମ ପାୱାର ବ୍ୟାଙ୍କ MI2i। ତ ମୁଁ ଆର ଆଗକୁ ରିଭ୍ୟୁ ବି କରିବି, ମାନେ ଭଲ କିଏ ବତେଇବି, ତାପରେ ଖୋଲିଦେବା ଆକୁ। ତ ଇଏ ତ ମୁଁ ଖୋଲିଲି ଆକୁ, ତ ଆମ ଆ ଭିତରୁ ଆପଣଙ୍କୁ ଏମିତି ଆଉ ଗୋଟେ ମିଳିବ। ଓକେ, ଇଏ ତ ତା ବିଷୟରେ ୟୁଜର୍ ମାନୁଆଲ। ମୁଁ ଆପଣଙ୍କୁ କହୁଛି, ଆପଣ କୌଣସି ବି ଡିଭାଇସ୍ ପରଚେସ୍ କରୁଛନ୍ତି ଆକୁ ନିଶ୍ଚୟ ପଢ଼ନ୍ତୁ, କାହିଁକିନା ଆପ୍ ଆର ସବୁ ସ୍ପେସିଫିକେସନ୍, ଆର କେମିତିଆ ସବୁ ଫଙ୍କସନ୍ ସବୁ ବତେଇଛି। ଦେଖ, ଆକୁ ସବୁ ପଢ଼ି ନିଅନ୍ତୁ, ନହେଲେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ ବହୁତ ତାକୁ ୟୁଜ୍ କରିବାକୁ। ଆପଣ ତାକୁ ଯଦି ଭୁଲ ଢଙ୍ଗରେ ୟୁଜ୍ କରିବେ ହେଇପାରେ, ସେ ଖରାପ ହେଇପାରେ। ତ ଏଗୁଡ଼ା ସବୁ ନିଶ୍ଚୟ ପଢ଼, କୌଣସି ବି ଡିଭାଇସ୍ ଆପଣ ମୋବାଇଲ ଫୋନ୍ କିଣନ୍ତୁ, କିଛି ବି ଜିନିଷ କିଣନ୍ତୁ, ତା'ର ଯେଉଁ ୟୁଜର୍ ମାନୁଆଲ୍ ତାକୁ ଥରେ ପଢ଼ନ୍ତୁ, କାରଣ ତା' ଯଦି ତା'ର ସବୁ ଜିନିଷ ବିଷୟରେ ଲେଖା ହେଇଛି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ଆଜି ଯେଉଁ ଗୋଟେ ଅଛି ଏଇଟା କହୁଛି ଆପଣଙ୍କୁ, ରୁହ, ଏଠି ଗୋଟେ ଆପଣଙ୍କୁ ଦେଖାଯିବ ଗୋଟେ ବ୍ୟାଚ୍ଟେ। ଓକେ, ଇଏ ଗୋଟେ ବ୍ୟାଚ୍ ଗୋଟେ ପକାରିବା, ଆଉ ଭେରିଫାଇ ଆମେ ଆପଣ EMIର କୌଣସି ବି ପ୍ରଡ଼କ୍ଟ ପରଚେସ୍ କରନ୍ତୁ, ଆପଣଙ୍କୁ ଏ ବ୍ୟାଚ୍ ଗୋଟେ ମିଳେଇ, ଆଦରେ ଆପଣ ଭେରିଫାଇ କରିପାରିବେ କି ଏଇଟା ଫେକ୍ ପ୍ରଡ଼କ୍ଟ ନା ଡୁପ୍ଲିକେଟ୍ ନା ଅରିଜିନାଲ। କାହିଁକିନା ବହୁତ ସାରା ପ୍ରଡ଼କ୍ଟ ଅଛି ଯେଉଁମାନେ ଲୋକମାନେ ଫେକ୍ ତାକୁ ବନେଇକି ବିକନ୍ତି। ତ ଆପଣ ଏଇଠୁ ଆପଣଙ୍କୁ ନମ୍ବର ଦେଖାଯାଉଛି, ଏ ନମ୍ବର ଆପଣ ତାକୁ ଯିବେ, ଗୋଟେ ୱେବସାଇଟ୍ ଅଛି ଏଠି ଅଛି, ତା ନାଁ ରୁହନ୍ ମୁଁ କହୁଛି, www.MI.com/verify। ଓକେ, ତ ସେ ୱେବସାଇଟ୍କି ଯିବେ ଭାରି, ଆଉ ଆକୁ ସ୍କ୍ରାଚ୍ କରିବି, ମୁଁ ଆକୁ ଆଗରୁ ସ୍କ୍ରାଚ୍ କରିସାରିଛି ଏ ନମ୍ବରକୁ, ତାକୁ ସ୍କ୍ରାଚ୍ କରି ଏ ନମ୍ବର ଯେଉଁ ଅଛି ଆକୁ ଏଣ୍ଟ୍ରି କରିଦେବେ। ଏଇ ଦେଖନ୍ତୁ, ଏଇ ନମ୍ବର ଦେଲା ସେ ୱେବସାଇଟ୍ର ନାଁ। ଓକେ, ଆକୁ ଦେଖିବେ, ଆପଣ ଯଦି ଲେଖିବ ଏଇଟା ଅରିଜିନାଲ ପ୍ରଡ଼କ୍ଟ, ତାହେଲେ ଏ ଅରିଜିନାଲ ପ୍ରଡ଼କ୍ଟ ଯଦି କିଛି ଦେଖେଇଲାନି ତା ବିଷୟରେ, ତା ମାନେ ଜାଣିନେବେ ଯେ ଏଇଟା ଫେକ୍ ପ୍ରଡ଼କ୍ଟ। ଓକେ, ତ ଆମେ ନିଜ ପାୱାର ବ୍ୟାଙ୍କ ଖୋଲିବା, ଆ ଭିତରେ ଆପଣଙ୍କୁ USB କେବୁଲ ମିଳିଯିବ, ଏଇଟା ପାୱାର ବ୍ୟାଙ୍କକୁ ସାଇଡ଼ରେ ରଖିଦେବା। ତ ଇଏ କେବୁଲ, ଆର କେବୁଲ, ତ କେବୁଲ କ୍ୱାଲିଟି ତ ଭଲ ଲାଗୁଛି। ଓକେ, ଭଲ ବଢ଼ିଆ ଡିଜାଇନ କେବୁଲର ଭଲ ଦେଖାଯାଉଛି। ହଁ, ଏଥର ଆସିଗଲା ଆମର ମେନ୍ ଜିନିଷ, MI ପାୱାର ବ୍ୟାଙ୍କ 20,000 mAh ର। ଓକେ, ଆକୁ ମୁଁ ଖୋଲୁଛି। ତ ଆସିଗଲା ଆମର ପାୱାର ବ୍ୟାଙ୍କ, ଆର ଧଳା କଲର୍ ଅଛି,
आपन को आते दुईटी पोर्ट मिली पोर्ट मिली जब आप निज चार्ज करिया को मोबाइल आ गोटे चार्जिंग पावर बैंक को चार्ज करिया गोटे यूएसबी पोर्ट माइक्रो यूएसबी पोर्ट मिली जब ओके आधे गोटे आपको एक्टिवेट करिया को पावर बैंक को गोटे बटन मिली जब ओके मुझे स्विच कहबिनी ऑन ऑफ स्विच कहबिनी इटा एक्टिवेट करिया कहीं ना आप ऑटोमेटिक डाटा केबल लगे जो मोबाइल ऑन कर देबे तो ऑटोमेटिक पावर बैंक ऑन हो स्विच आपको ऑन ऑफ स्विच के भावेनि एटा होची जेम देखंतु ये ऑफ अछि बस एटा दबे भी एक्टिवेट हो जइबो लाइट आपन को देखा जाउ न थबार कहीं ना मु मोबाइल लाइट ऑन करछि सेति में जो इंडिकेटर अछि चारटा तादर लाइट जळे तो मु रुआ देखिया चेष्टा करछि रु आपन मन को नाही नाही देखै होबनि कहीं ना मु कैमरा रे लाइट थरे ऑन कर देला बंद करिवनि चेष्टा करछि आपन को देखिया पुरु ना देखे ही हाँ आर लाइट बहुत स्लो जले तो किसी कथा ना आप जानदे आज कि हाइलाइट फीचर्स अच्छी देखिया कौन 20,000 एमएच बैटरी ओके तापरे आउटपुट आर इनपुट आर 5.0 वोल्ट आउटपुट तापरे नहीं सब दे बाकी सब जिनस पावर बैंक किणली दें लिंक आपको डिस्क्रिप्शन देदेवि आमाजन रो फ्लिपकार्ट रु बाय करें तो यही थी आज छोट अनबक्सींग चेषा करी आहरी भी किसी प्रडक्ट किण की अनबक्सींग कर भल भाव अनबक्सींग करी मुझ चेक करनबक्सींग गोटे प्रडक्ट करनी मुझे जापार तो चार्ज भल रखे मुझे यूज करें तो आप जापर ये बहुत भल पावर बैंक चार्ज भल रखे मोबाइल भी भल चार्ज करे तो आपन को आदर प्रॉब्लम हबा हबनी मार पूरा हनेस्ट रिव्यू करूची तो आपन प्लीज आपको बाय करिवे आपन यदि पावर बैंक नबा को चाहौचंती 20,000 एमएच रा बैटरी फास्ट चार्जिंग भी सपोर्ट करे आपन यदि आपन को फोन यदि फास्ट चार्जिंग सपोर्ट करथबो ताली ये भी फास्ट चार्जिंग सपोर्ट करिवो माने फास्ट को चार्ज करिवो ओके तो यही थला छोटो गोटे अनबॉक्सिंग मु चेष्टा करबी आउ दिछि प्रोडक्ट किणिकी अनबक्सींग करी आर ओके तो थैंक यू फॉर वाचिंग माय वीडियो फ्रेंड्स।